ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପାଗ ପୁରା ଖରା, ତା ମାନେ ୱାସିଂ ମେସିନ୍ଟା କାମରେ ଲାଗିଯିବ। ତା ସହିତ ଆସିଗଲା ମୋର ଓଭେନ୍ ବି କାମରେ ଲାଗିବା ପାଇଁ। ଦେଖ ମୁଁ କ'ଣଟା ବନାଉଛି ମୋତେ ଟିକେ କହିଲ, ଦେଖିକି ଟିକେ କହୁନ। ଏଇଟା ହେଲା ମୋର 500 ବର୍ଷରୁ ମୋ ପୁଅ ଯେଉଁ ରିକ୍ୱେଷ୍ଟ କରିକି ରଖିଥିଲା ସେଇଟା ବନେଇଛି। ମାନେ 500 ବର୍ଷ ତ ମୋ ପୁଅର ବୟସ ବି ନୁହଁ, ମାନେ ସେ କରିଥିଲା 5-6 ଦିନ ହେଲା, ବେଶୀ ନୁହଁ, ଯେ ମାମା ପିଜ୍ଜା ବନେଇବ। ମୁଁ କହିଲି ମୁଁ ଅର୍ଡ଼ର ତ କରିବିନି। ମାମା କହିଲେ ତୁ କ'ଣ ତାହେଲେ ନିଜେ ଯାଇକିନା ନେଇକି ଆସିବୁ। ମୁଁ କହିଲି ନା ନା, ତୋ ମାମା ଏତେ ସୁପର ଉମେନ୍ ବି ନୁହଁ, ମୁଁ ଏଇ ଘରେ ହିଁ ବନେଇଦେବି, ପଇସା ବି ବଞ୍ଚେଇଦେବି ଆଉ ତୋ ପେଟ ବି ଫୁଲ୍ କରେଇଦେବି। ତାପରେ ମୋ ପୁଅ ଖାଲି ଏମିତି ଅନେଇଲା, ମାମା ତୁ କ'ଣ ବନଉଛୁ? ମୁଁ କହିଲି ଆରେ ତୁ ଖାଇକି ତ ଦେଖେ, ତାପରେ ତୁ ଜାଣିବୁ। ଯାହା ଯେତିକି ଘରେ ଜିନିଷପତ୍ର ଥିଲା ତାକୁ ଯୁଗାଡ଼ିକିନା ସବୁ ବନେଇବା ଆରମ୍ଭ କରିଦେଲି। ଏଇ ମୋର 9 ବର୍ଷ ପୁରୁଣା ଓଭାନ୍, ଯିଏ ମୋ ଜୀବନର ଏକମାତ୍ର ସୁଖୀ ଦୁଃଖର ସାଥୀ। ତା କାନଟାକୁ ଟିକେ ମୋଡ଼ିଦେଲି, ଟେମ୍ପରେଚର୍ ବଢ଼େଇଦେଲି, ତାପରେ ଏପଟେ ଟିକେ ଷ୍ଟାଇଲ୍ ମାରିଦେଲି, ଟିକେ ମାନେ ହାତରେ ଏପଟ ସେପଟ କରି ପକେଇ ଦେଇ ଟିକେ ସସ୍ ଫସ୍ ଲଗେଇ ଦେଇକିନା ମୁଁ କହିଲି ଏବେ ତ ବେକ୍ କରିବା ପାଇଁ ତାକୁ ଟିକେ ବସେଇଦେବା। ଯାହା ସବୁ ଥିଲା ପକେଇଦେଲି। ମୁଁ କହିଲି ଆଜି ମୋର ପିଜ୍ଜାଟା ଜମିଯିବ, କାହିଁକି ପିଜ୍ଜା ଖାଇଦେଲେ ମୋ ପୁଅ ହେଇଯିବ ଖୁସି। ଆଉ ତା ଖୁସି ଦେଖିଲେ ଅବଭିୟସ୍ଲି ମୁଁ ଗୋଟେ ମାଆ ନା, ମାଆର ତ ମନଟା ଖୁସି ହେଇଯିବ। ତାପରେ ଟିକେ କାଟିଦେଲି, ଟିକେ ପିଜ୍ଜା ସ୍ପ୍ରିଙ୍କଲ୍ ବି ପକେଇଦେଲି। ଲଙ୍କା ତ ତାକୁ ଦେବିନି। ଏବେ ଦେଖ କେମିତି ହେଇଛି, ଭଲ ଲାଗୁଛି କି ନାହିଁ ଆପଣମାନେ ତ ଜାଣିପାରିବେନି। ବାକି ମୋ ପୁଅ ଖୁସି ତ ମୁଁ ବି ଖୁସି। ଆଜି 3ଟା ପିଜ୍ଜା ବନେଇଥିଲି। ଛୁଟକୁଟା ଏବେ ବି ଫ୍ରିଜ୍ରେ ଅଛି, କେହି ଖାଇନାହାନ୍ତି। ଆଉ ଏଇ ତାକୁ ଦେଖ, ତା ମନ ତ କୁଣ୍ଢେ ମୋଟ ହେଇଯାଇଛି।